Fact number 10। ଆପଣମାନେ ଯଦି ହେଡ଼ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆଜିଠାରୁ ସତର୍କ ହେଇଯାଆନ୍ତୁ, କାରଣ ତୁମେମାନେ ଯଦି ଏକ ଘଣ୍ଟାରୁ ଅଧିକ ହେଡ଼ଫୋନ୍ ୟୁଜ୍ କରିବ, ତାହେଲେ ତୁମର 700 ଟାଇମ୍ ବ୍ୟାକ୍ଟେରିଆ ଗ୍ରୋ କରିବାର ଚାନ୍ସ ବଢ଼ିଯାଇଥାଏ। ତେଣୁ ଆଜିଠାରୁ ହେଡ଼ଫୋନ୍ ୟୁଜ୍ କରିବା କିଛି କମେଇ ଦିଅନ୍ତୁ। Fact number 9। ଏ ବ୍ରହ୍ମାଣ୍ଡ କେତେ କେତେ ଆଟମ୍ସକୁ ନେଇ ତିଆରି ହୋଇଥାଏ। ଏ ସାରା ଜଗତ, ଯାହା ଯାହା ଆପଣମାନେ ଚାରିପଟେ ବି ଦେଖୁଛନ୍ତି, ସିଏ ଆଟମ୍ସକୁ ନେଇ କରିଥାଇଥାଏ। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଗୋଟେ ବିନ୍ଦୁ ପାଣିରେ 1 ବିଲିୟନ୍ ବିଲିୟନ୍ ଆଟମ୍ସକୁ ନେଇ ଗଠିତ ହୋଇଥାଏ। ଏହାଦ୍ୱାରା ଜାଣିଲେ ଯେ ଆମେ ଦୁନିଆରେ କେତେ କେତେ ଅଜବ ଅଜବ ଫ୍ୟାକ୍ଟ ଭରି ରହିଅଛି। Fact number 8। ଆପଣମାନେ ଜାଣିନଥିବେ, ମଣିଷମାନଙ୍କ ଜୀବନ କାଳ ମଧ୍ୟରେ ତା'ର ମୁଣ୍ଡର ଚୁଟି କେତେ ପର୍ଯ୍ୟନ୍ତ ବଢ଼ିଥାଏ। 590 ମାଇଲ୍ସ ଚୁଟି ବଢ଼ି ପାରିଥାଏ। ଜାଣିପାରୁଥିବେ ଶରୀର ଫ୍ୟାକ୍ଟ କିପରି out of mind. Fact number 7। ପୁରା ୱାର୍ଲଡ଼ରେ ରିସର୍ଚ୍ଚ କରି କୁହାଯାଇଛି ଯେ ମହୁମାଛିର କାମୁଡ଼ାର ବିଷ ପ୍ରାୟ ସାପର ବିଷ ସହିତ ସମାନ ହୋଇଥାଏ। Fact number 6। ଆପଣମାନେ ଜାଣିଥିବେ, ବିଭିନ୍ନ ବଡ଼ ବଡ଼ କମ୍ପାନୀମାନେ ତାଙ୍କର ପ୍ରଡ଼କ୍ଟ ବିକିବା ପାଇଁ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦେଖାଇଥାନ୍ତି। ସେପରି ଫାଷ୍ଟ ଟୟ ପ୍ରଡ଼କ୍ଟ ଆଡ଼ଭର୍ଟାଇଜମେଣ୍ଟ 1952 ମସିହା ମିଷ୍ଟର ପୋଟାଟୋ ହେଡ୍ ଟୟ ପାଇଁ କରାଯାଇଥିଲା। Fact number 5। Chocolate ତ ସମସ୍ତଙ୍କର ପସନ୍ଦ ଆଉ ଭଲ ଲାଗିଥାଏ ମଧ୍ୟ ନିଶ୍ଚୟ। ଏହା ପ୍ରାୟ ଛୋଟ ଛୋଟ ପିଲା ଓ ଝିଅ ପିଲାମାନଙ୍କୁ ଭଲ ଲାଗିଥାଏ। କିନ୍ତୁ ଆପଣମାନେ ଜାଣିନଥିବେ ଯେ ଚକୋଲେଟ୍ ଖାଇବାର ଫାଇଦା। ଆସ ଆଜି ଜାଣିବା, ଚକୋଲେଟ୍ ଖାଇଲେ ଆମ ଶରୀରରେ କିପରି ପ୍ରଭାବ ପକାଇଥାଏ। ଚକୋଲେଟ୍ ଖାଇଲେ ଆମ ଶରୀରରେ ସେରୋଟୋନିନ୍ ନାମକ ହରମୋନ୍ ରିଲିଜ୍ ହୋଇଥାଏ, ଯାହା ଆମକୁ ଫିଲ୍ କରିଥାଏ ହାପି ଆଉ ରିଲାକ୍ସ। ଆଜି ଆପଣମାନେ ଜାଣିପାରିଲେ ଯେ ଯେତେବେଳେ ବି ଆପଣମାନେ ଷ୍ଟ୍ରେସ୍ ବା ଟେନସନ୍ରେ ଥିବେ, ଗୋଟିଏ ମାତ୍ର ଚକୋଲେଟ୍ ଖାଇ ଟେନସନ୍ରୁ ମୁକ୍ତି ହେଇପାରିବେ, ରିଲାକ୍ସ ହେଇପାରିବେ। Fact number 4। ଆପଣମାନେ ଜାଣିଥିବେ, ଛୋଟ ଛୋଟ ଦେଶମାନଙ୍କ ପ୍ରାୟ 1000, 500, 200 ଲୋକ ସଂଖ୍ୟା ଥାନ୍ତି। କିନ୍ତୁ ନାବ୍ରେସ୍କା ଆମେରିକାର ଗୋଟିଏ ଦେଶ, ଯେଉଁଠାରେ ଲୋକ ସଂଖ୍ୟା କେବଳ ଗୋଟିଏ। ମନୋଇ ଏକ ଦେଶ, ଯେଉଁଠାରେ ଇଲାଇସା ଇଲେରା ଜଣେ ମାତ୍ର ବାସ କରିଥାନ୍ତି ଏହି ଦେଶରେ। Fact number 3। ଏ ଠାରୁ ଜେଡ଼୍ ବିଭିନ୍ନ ପ୍ରକାର ୱାର୍ଡ଼ ଥାଏ, କିନ୍ତୁ ଆମେ ବ୍ୟବହାର କରୁଥିବା ବେଶୀ ୱାର୍ଡ଼ଟା କେଉଁଟା, ଆପଣମାନେ ଜାଣିଛନ୍ତି? ଇ। ଇ ହେଉଛି ଏମିତି ଏକ ୱାର୍ଡ଼, ଯାହା ବହୁତ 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 ୟୁଜ୍ ହୋଇଥାଏ। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେଉଁ ୱାର୍ଡ଼ଟା ବହୁତ କମ୍ ୟୁଜ୍ ହୋଇଥାଏ। ଜେଡ଼୍। ଜେଡ଼୍ ହେଉଛି 0.07% ୟୁଜ୍ ହୋଇଥାଏ। Fact number 2। ସ୍ପେସ୍ରେ ଗ୍ରାଭିଟି ନଥାଏ କି ଅକ୍ସିଜେନ୍ ମଧ୍ୟ ନଥାଏ। ସ୍ପେସ୍ରେ ଆଷ୍ଟ୍ରୋଲୋଜି ମାନେ ଯେଉଁ ଚନ୍ଦ୍ରକୁ ଯାଇଥିବେ, ତାଙ୍କ ପାଦ ଚିହ୍ନ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ପାଦ ଚିହ୍ନ କେତେ ବର୍ଷ ପର୍ଯ୍ୟନ୍ତ ରହିପାରିବ? 100 ମିଲିୟନ୍ ଇୟର୍ ଯାଏଁ ରହିପାରିବ ବା 100 କରୋଡ଼ ବର୍ଷ ପର୍ଯ୍ୟନ୍ତ ଏ ପାଦ ଚିହ୍ନ ରହିବ। ଏବେ ମଧ୍ୟ ପୃଥିବୀ ଧ୍ୱଂସ ହେଲେ ମଧ୍ୟ ଏ ପାଦ ଚିହ୍ନ ଚନ୍ଦ୍ରରେ ରହିବ। ଫ୍ୟାକ୍ଟ ନମ୍ବର 1 ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ରେସ୍ କରି ଲାଇକ୍ କରିଦିଅନ୍ତୁ। ଫଳରେ ମୁଁ ଆପଣମାନଙ୍କ ପାଖକୁ ଭଲ ଭଲ ଫ୍ୟାକ୍ଟ ଆଣିବାକୁ ଚେଷ୍ଟା କରିବି। Fact number 1। ଦୁନିଆର ସବୁଠାରୁ ଷ୍ଟ୍ରଙ୍ଗ ଜୀବ କହିଲେ ଗରିଲାକୁ ଆମେ ବୁଝିପାରିବା, କାରଣ ସେ 2000 କେଜି ପର୍ଯ୍ୟନ୍ତ ସେ ଉଠାଇ ନେଇପାରିବ ସକ୍ଷମ ହୋଇଥାଏ। ଯାହାର ନିଜର ଓଜନ 200 କେଜି, ସେ ତା'ର 10 ଗୁଣ ଓଜନ ନେଇପାରିଥାଏ, 2000 କେଜି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ସବୁଠୁ ସବୁଠୁ ଷ୍ଟ୍ରଙ୍ଗ ବା ସବୁଠୁ ଶକ୍ତିଶାଳୀ ଜୀବ ବିଷୟରେ। ଗୋବର ପୋକ, ଯାହାକୁ ଆପଣମାନେ ନିଶ୍ଚୟ ଦେଖିଥିବେ। ଇଂଲିଶରେ ଆକୁ ଡଙ୍ଗ ବିଟଲ୍ ମଧ୍ୟ କୁହାଯାଏ। ସେ ଏତେ ଛୋଟ ହେଲେ ମଧ୍ୟ ସେ ତା'ର ଓଜନ ଠାରୁ 1441 ଗୁଣ ଓଜନ ନେଇପାରିଥାଏ। ସେ ଏତେ ଛୋଟ ହେଲେ ମଧ୍ୟ 1441 ନେଇଥାଏ। ତେଣୁ ତାକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଜୀବ ମାନାଯାଇଥାଏ। ଏହାଦ୍ୱାରା ଆମେ ଜାଣିଲେ ଯେ ଦୁନିଆର ବିଭିନ୍ନ ପ୍ରକାର ଜୀବଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଶକ୍ତି ରହିଥାଏ। ଆଶା କରେ ଏ ଫ୍ୟାକ୍ଟ ଗୁଡ଼ିକ ଆପଣମାନଙ୍କୁ